ଜୟତେ। ସୂଚକ ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ବନ୍ଧୁଗଣ। ଆପଣମାନଙ୍କର ସଦିଚ୍ଛା ଓ ସହଯୋଗପୂର୍ଣ୍ଣ ଆକାଂକ୍ଷା ଓ ଆଗ୍ରହ ଅଗଣିତ ଦର୍ଶକଙ୍କୁ ସୂଚକ ପରିବେଷ୍ଟନୀ ମଧ୍ୟରେ ସଂଯୋଗ ସ୍ଥାପନ କରିବାରେ ସମର୍ଥ ହୋଇପାରିଛି। ନ ତାତ ନ ମାତା, ନ ବନ୍ଧୁର୍ନ ଦାତା, ନ ପୁତ୍ର ନ ପୁତ୍ରୀ, ନ ଭୃତ୍ୟ ନ ଭର୍ତ୍ତା, ନ ଜାୟା ନ ବିଦ୍ୟା, ନ ବୃତ୍ତିର୍ମମୈବଂ ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ସୂଚକ ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କ ମତ ଓ ମତାମତକୁ ବିଚାର କରି ସୂଚକ ଆରମ୍ଭ କରିଛି ସୂଚକ ଜ୍ୟୋତିଷ ସାପ୍ତାହିକ ରାଶିଫଳ। 21 ଅକ୍ଟୋବର 2021 ଠାରୁ ଆରମ୍ଭ କରି 27 ଅକ୍ଟୋବର ମଧ୍ୟରେ 12 ରାଶିର ଶୁଭାଶୁଭ ନିର୍ଣ୍ଣୟ ନିମନ୍ତେ ସୂଚକ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନ। ପଣ୍ଡିତ ଦୁଃଖୀଶ୍ୟାମ ଖଡ଼ିରତ୍ନଙ୍କୁ ସୂଚକ ଚ୍ୟାନେଲ ସ୍ୱାଗତ କରିବା ସହିତ ଆସନ୍ତୁ ଶୁଣିବା 12 ରାଶିର ରାଶିଫଳ ସମ୍ପର୍କରେ। ଜୟ ଜଗନ୍ନାଥ। ଓଡ଼ିଶାରେ ଥିବା ଦର୍ଶକମାନଙ୍କୁ ମୋର ପ୍ରଣାମ ଏବଂ ଶୁଭକାମନା। ଏହି ଭାଗ୍ୟ ଦିଗନ୍ତ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୁଃଖୀଶ୍ୟାମ ଖଡ଼ିରତ୍ନ। ଏଇ ଅକ୍ଟୋବର 21 ତାରିଖ ଠାରୁ ଅକ୍ଟୋବର 27 ତାରିଖ ପର୍ଯ୍ୟନ୍ତ ସାପ୍ତାହିକ ରାଶିଫଳ ମୁଁ ଆପଣଙ୍କ ପାଖରେ ପ୍ରଦାନ କରୁଛି। କାର୍ତ୍ତିକ ମାସ କୃଷ୍ଣ ପକ୍ଷ। ଏ କାର୍ତ୍ତିକ ମାସ କୃଷ୍ଣ ପକ୍ଷ, କାର୍ତ୍ତିକ ମାସରେ ଆପଣ ଯଦି ସ୍ନାନ, ଶୌଚ, ବ୍ରତ ଇତ୍ୟାଦି ପାଳନ କରୁଛନ୍ତି, ଆଜି ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଆପଣମାନଙ୍କର ଅହେତୁକ କୃପା। ଏ କାର୍ତ୍ତିକ ମାସରେ, ଧର୍ମ ମାସରେ ଆପଣ କାର୍ତ୍ତିକ ମାହାତ୍ମା ପଠନ କରନ୍ତୁ, ରାମଚରିତ ମାନସ ପଠନ କରନ୍ତୁ, ସପ୍ତାଙ୍ଗ ପୁରାଣ ପଠନ କରନ୍ତୁ। ତତ୍ ସହିତରେ ଦୈବ୍ୟଙ୍ଗମାନଙ୍କୁ ଡକେଇ, ଗ୍ରହ ବିପ୍ରମାନଙ୍କୁ ଡକେଇ, ସୌରାଂଶ ବ୍ରାହ୍ମଣଙ୍କୁ ଡକେଇ, ଦୈବ୍ୟଙ୍ଗମାନଙ୍କୁ ଡକେଇ ଆପଣ ଏଇ ପାରାୟଣ ପାଠ କଲେ, ତାହେଲେ ଦେଖିବେ ଆପଣଙ୍କର ପ୍ରତ୍ୟେକ ରିଷ୍ଟ ଆପଣଙ୍କର ଖଣ୍ଡନ ହେଉଥାଏ। ଆସନ୍ତୁ ଜାଣିବା ଏଇ ସାପ୍ତାହିକ ରାଶିଫଳ। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଠାରୁ ଅକ୍ଟୋବର 21 ତାରିଖ ଠାରୁ 27 ତାରିଖ ପର୍ଯ୍ୟନ୍ତ ରାଶିଫଳ ହେଉଛି ମେଷ ରାଶି। ମେଷ ରାଶି, ଆପଣଙ୍କର ନୂତନ କର୍ମ ପନ୍ଥାରେ ଅଗ୍ରସର ହୋଇପାରନ୍ତି। ନୂତନ ଗୃହ ନିର୍ମାଣ ହୋଇପାରିବ ଏବଂ ନୂତନ କର୍ମକ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଆସିପାରିବ। ଶତ୍ରୁମାନଙ୍କ କ୍ଷେତ୍ରରେ ଆପଣ ପରାଜୟ ହୋଇପାରିବେ। କୌଣସି ବ୍ୟବସାୟ କ୍ଷେତ୍ରରେ ଲାଭଦାୟକ ହୋଇପାରିବେ ଏବଂ ଶାରୀରିକ ଅସୁସ୍ଥତା ଅନୁଭବ କରିପାରିବେ। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ବୃନ୍ଦାବତୀଙ୍କ ପାଖରେ ନଅଟା ତୁଳସୀ ପତ୍ର ହଉ, ଯେକୌଣସି ପତ୍ର ହଉ ବି, କଦଳୀ ପତ୍ର ହଉ, ଚିନିକି ଗୁଡ଼ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ରିଷ୍ଟ ଖଣ୍ଡନ ହେଇଯିବ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ବୃଷ ରାଶି, ମିଥୁନ ରାଶି। ଏଇ ସାପ୍ତାହିକ ପର୍ଯ୍ୟନ୍ତ ପାରିବାରିକ କ୍ଷେତ୍ରରେ ଅଯଥା କଳହ ତଥା ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଯିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ବିପଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ମହିଳା ଏବଂ ଛାତ୍ରଛାତ୍ରୀମାନେ କଷ୍ଟ ଭୋଗି ପାରନ୍ତି। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଦୈବ୍ୟଜ୍ଞ ବ୍ରାହ୍ମଣଙ୍କୁ ଡାକିକି ସୂର୍ଯ୍ୟ ଉପାସନା କରନ୍ତୁ ଏବଂ କାର୍ତ୍ତିକ ମାହାତ୍ମା ଆପଣମାନେ ପଠନ କରନ୍ତୁ। ତାହେଲେ ଏହି ସପ୍ତାହଟା ଆପଣଙ୍କର ସୁରୁଖୁରୁରେ କଟିବ। ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆପଣଙ୍କର ଦିନଟି ଶୁଭ ଅନୁକୂଳ ହୋଇପାରିବ। ଏବଂ କୌଣସି ଧର୍ମ ସଂସ୍ଥାରେ ମନୋଯୋଗ ମନୋନିବେଶିତ କରିପାରନ୍ତି ଏବଂ କୌଣସି ସ୍ପିରିଚୁଆଲି ଲାଇନରେ ଆପଣ ଯାଇପାରିବେ। ଯଦି କୌଣସି ଘାତ ପ୍ରତିଘାତ ଆସୁଛି, କୌଣସି ଦୈବୀ ଶକ୍ତି ଆପଣଙ୍କୁ ବଞ୍ଚେଇବ, ପ୍ରଭାବିତ ପ୍ରଭାବରେ ରଖିପାରିବ, ପ୍ରୋଟେକ୍ସନ୍ ରଖିପାରିବ, ସୁରକ୍ଷା ବଳରେ ରଖିପାରିବ। ଏବଂ ଯଦି ଆପଣଙ୍କର ଗୃହରେ ଯଦି କୌଣସି କିଛି ଅସୁବିଧା ଘଟୁଛି, ଆପଣ ବିବ୍ରତ ନ ହୋଇ, ଚିନ୍ତିତ ନ ହୋଇ ଆପଣ ଧ୍ୟାନ କରନ୍ତୁ, ଜପ କରନ୍ତୁ, ପାଠ କରନ୍ତୁ, ତାହେଲେ ସପ୍ତାହଟା ଭଲରେ କଟିବ। ସିଂହ ରାଶି। ସିଂହ ରାଶି, ଆପଣଙ୍କର ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ ଏବଂ କର୍ମକ୍ଷେତ୍ରରେ ଆଜି ରକ୍ତପାତ ଯୋଗ ବି ଘଟିପାରେ। ରକ୍ତ ଆପଣଙ୍କ ଦେହରୁ ନିର୍ଗତ ହୋଇପାରେ, ପ୍ରବାହିତ ହୋଇପାରେ ଏବଂ କୌଣସି ମୋଟା ଅଙ୍କ ଚାଲିଯାଇପାରେ। ଯେଉଁ କାମଟା ସ୍ଥଗିତ ହେଇକି ରହିଯାଇଛି, ହେଇପାରେ ନାହିଁ, ତାହା ବାଦ ବିବାଦ ଆଡ଼କୁ ଯାଇପାରେ। ସେଥିପାଇଁ ଆପଣ ସତର୍କ ରହିବା ଅବଲମ୍ବନ କରନ୍ତୁ। ଏଥିପାଇଁ ପ୍ରତିକାର ହେଉଛି, ଆପଣ ଚାମୁଣ୍ଡା ମନ୍ତ୍ର ଜପ କରନ୍ତୁ। ଓମ୍ ଅୟମ୍ ହରେମ୍ କ୍ରିମ୍ ଚାମୁଣ୍ଡାୟ ବିଚେ। ଏହି ମନ୍ତ୍ର ଜପ କଲେ ଦେଖିବେ ଆପଣ ସପ୍ତାହଟା ଭଲରେ କଟିବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି, ଆପଣଙ୍କର ଦିନ ସାପ୍ତାହିକ ପର୍ଯ୍ୟନ୍ତ ସୁଖ ସମୃଦ୍ଧି ହୋଇପାରିବ। ନୂତନ ଦିଗକୁ ଯାତାୟାତ କରିପାରିବେ। ପୂର୍ବ ଏବଂ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆପଣଙ୍କର ଶୁଭଦାୟକ ହୋଇପାରିବ। ଯଦି କୌଣସି ବହୁ ଦିନରୁ କାର୍ଯ୍ୟଟା ଆପଣଙ୍କର ସମ୍ପାଦନ ହୋଇପାରିନାହିଁ, ତାହା ସମ୍ପାଦନ ହୋଇପାରିବ। ଏବଂ କୃଷି କାର୍ଯ୍ୟ, କୌଣସି ନୌସେନା ବିଭାଗ କ୍ଷେତ୍ରରେ ଯଦି କିଛି କାଗଜପତ୍ର ଆସିନି, ସମ୍ବାଦପତ୍ର ଆସିପାରିନି, ସ୍ଥଗିତ ହେଇକି ରହିଯାଇଛି, ତାହା ସମ୍ପାଦନ ହୋଇପାରିବ। ଉଚ୍ଚ ଜାଗାର ସମ୍ମାନ ମିଳିପାରିବ। ଏଇ ତୁଳା ରାଶି ବିଷୟରେ ଆପଣ ଜାଣନ୍ତୁ। ତୁଳା ରାଶି, ଯଦି ପରିବାର ଭିତରେ ନିରାଶ ହେଉଛନ୍ତି, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଛି, ଝଡ଼ ସୃଷ୍ଟି ହେଉଛି, କୌଣସି ରୋଗ ଜାତ ହେଉଛି ବା ପେଟ ରୋଗ ରହୁଛି, ମସ୍ତିଷ୍କ ଭାରାକ୍ରାନ୍ତ ହେଉଛି, ପରିବାର ଭିତରେ ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ଅର୍ଥର ଅପବ୍ୟୟ ହେଇଯାଉଛି, ତାହା ଆପଣ ବିବ୍ରତ ନ ହୋଇ, ବ୍ୟତିବ୍ୟସ୍ତ ନ ହୋଇ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରନ୍ତୁ, ନତୁବା ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଟିକେ ସପ୍ତାହଟା ଆପଣଙ୍କର ଭଲରେ କଟିବ। ଆପଣ ଯଦି କୌଣସି ଜାଗାକୁ ଚାକିରି କ୍ଷେତ୍ରରେ ଯାଉଛନ୍ତି, ସାତଟି ତୁଳସୀ ପତ୍ର, 7 ଖଣ୍ଡ ହଳଦୀ ଆପଣଙ୍କର ପର୍ସରେ ହଉ ବା ପକେଟରେ ହଉ, କୌଣସି ବ୍ୟାଗରେ ହଉ ଆପଣ ନେବେ, ସୁରକ୍ଷିତ ଅବସ୍ଥାରେ ନେବେ। ଦେଖିବେ ଆପଣ ସପ୍ତାହଟା ଭଲରେ କଟିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି, ଆପଣଙ୍କର ଯଦି ମଲ ମକଦ୍ଦମା କ୍ଷେତ୍ରରେ ଯଦି କିଛି କାର୍ଯ୍ୟ ସ୍ଥଗିତ ହୋଇଯାଇଛି, ତାହା ଆଜି ଜୟଯୁକ୍ତ ହେବ। ଚାକରି କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି ଏବଂ ପାରିବାରିକ କ୍ଷେତ୍ରରେ ବିଶୃଙ୍ଖଳାର ପରିସ୍ଥିତି ଘଟାଇବ। ବ୍ୟବସାୟ କ୍ଷେତ୍ରରେ ବା ଆନୁଶେଷ ମାନେ ଅନୁଷ୍ଠାନ କ୍ଷେତ୍ରରେ ବା କୌଣସି ବ୍ୟବସାୟ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଘଟିପାରେ ଏବଂ ତତ୍ସହିତରେ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ସୁଖଦାୟକ ହୋଇପାରିବ। ଛାତ୍ରଛାତ୍ରୀମାନେ ସୁଖଦାୟ ଅର୍ଜନ କରିପାରିବେ। ପ୍ରତିକାର କହୁଛି, ଆପଣ ଦୈବଜ୍ଞ ବ୍ରାହ୍ମଣଙ୍କୁ ଡକାନ୍ତୁ, ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ଗୃହରେ ଆବାହନ କରି ପଠନ କରନ୍ତୁ, ତାହେଲେ ଆପଣଙ୍କର ଦିନଟି, ସାପ୍ତାହିକ ଦିନଟି ସୁଖପ୍ରଦ ହେବ। ଆସନ୍ତୁ ଜାଣିବା ଧନୁରାଶି। ଏହି ସାପ୍ତାହିକ ପର୍ଯ୍ୟନ୍ତ ପାରିବାରିକ କ୍ଷେତ୍ରରେ ଅଯଥା କଳହ ତଥା ପୈତୃକ ସମ୍ପତ୍ତି ନେଇ ଅଶାନ୍ତି ଦେଖାଯିବ। ବ୍ୟବସାୟ ତଥା କର୍ମକ୍ଷେତ୍ରରେ ବିପଦ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ମହିଳା ଏବଂ ଛାତ୍ରଛାତ୍ରୀମାନେ କଷ୍ଟ ଭୋଗି ପାରନ୍ତି। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଦୈବଜ୍ଞ ବ୍ରାହ୍ମଣଙ୍କୁ ଡାକିକି ସୂର୍ଯ୍ୟ ଉପାସନା କରନ୍ତୁ ଏବଂ କାର୍ତ୍ତିକ ମହାତ୍ମା ଆପଣମାନେ ପଠନ କରନ୍ତୁ, ତାହେଲେ ଏହି ସପ୍ତାହଟା ଆପଣଙ୍କର ସୁରୁଖୁରୁରେ କଟିବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଆପଣଙ୍କର ସାପ୍ତାହିକ ଭିତରେ ବହୁତ ହଇରାଣ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ କ୍ଷତି ସହିପାରିବେ। ନୂତନ ପଦାର୍ଥର ସନ୍ଧାନ ପାଇପାରନ୍ତି ବା କୌଣସି ବ୍ୟବସାୟ କ୍ଷେତ୍ରରେ କଣ୍ଟ୍ରାକ୍ଟରମାନଙ୍କ କ୍ଷେତ୍ରରେ ନିଜ କର୍ମରେ ଆଗେଇ ଯିବେ ଏବଂ କୌଣସି ଦାୟିତ୍ୱ ଜିନିଷ ବା କାଗଜପତ୍ର ଜିନିଷ ସେଇଟା ହେଇପାରୁନି, ସ୍ଥଗିତ ହେଇକି ରହିଯାଇଛି, ତାହା ସଫଳଦାୟକ ହେଇପାରିବ ଏବଂ ମହିଳାମାନେ, ଛାତ୍ରଛାତ୍ରୀମାନେ ପରିବାର ଭିତରେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଏଥିପାଇଁ ପ୍ରତିକାରକ ହେଉଛି ଆପଣ ନିରାଶୟ ଅଷ୍ଟକମ ଗୃହରେ ପାଠ କରନ୍ତୁ, ତାହେଲେ ସାପ୍ତାହିକ ଦିନଟି ମଙ୍ଗଳମୟ ହେଉଥିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ରହୁଛି ଆପଣଙ୍କ ସପ୍ତାହଟା ଅତ୍ୟନ୍ତ ଶୁଭପ୍ରଦ ହେଇପାରିବ। କୌଣସି ଚତୁଷ୍ପଦୀୟ ପ୍ରାଣୀଙ୍କ ପାଖରେ ଦୁଃଖ ଦିଅନ୍ତୁ ନାହିଁ, ହଇରାଣ କରନ୍ତୁ ନାହିଁ। ଯାନବାହନରେ କ୍ରୟ ଆଜି କରିପାରନ୍ତି। ନୂତନ ପଦାର୍ଥ ସନ୍ଧାନ ବି ମିଳିପାରିବ ଏବଂ ତତ୍ସହିତରେ ପରିବାର କ୍ଷେତ୍ରରେ ସୁଖଦାୟକ ହେଇପାରିବ। ନୂତନ ଜାଗାକୁ ଆଜି ଯାଇପାରିବେ, ଭ୍ରମଣ କରିପାରିବେ। ସପ୍ତାହଟା ଅତ୍ୟନ୍ତ ସୁଖପ୍ରଦ ହେଇପାରିବ। ସେଥିପାଇଁ ପ୍ରତିକାର କହୁଛି ଆପଣ ହଳଦୀ ଏବଂ ମିଶ୍ରି ତାକୁ ଲେପନ କରି ବା ଘୋରିକି ଆପଣଙ୍କ ମସ୍ତକରେ ଲଗେଇକି ଯାଆନ୍ତୁ ବା ଲଗାନ୍ତୁ, ତାହେଲେ ଆପଣଙ୍କର ଶୁଭପ୍ରଦ ହେଇପାରିବ। ଆସନ୍ତୁ ଜାଣିବା ମୀନ ରାଶି। ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରିବ। ଚାକିରି କ୍ଷେତ୍ରରେ ପ୍ରଶଂସା ପାଇପାରନ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ଟିକେ ସାବଧାନ ହେଲେ ବହୁତ ଭଲ ହୁଅନ୍ତା। ମହିଳାମାନେ ଧର୍ମ କାର୍ଯ୍ୟରେ ଆଗେଇ ଯିବେ। କୌଣସି ଧର୍ମ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ବି ବହୁତ ମିଳିପାରିବ। ସୂଚକ ଜ୍ୟୋତିଷ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।